ଏପିଥେଲିଆଲ ଟିସ୍ୟୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଯଥା ସରଳ ବା ଏକସ୍ତର ବିଶିଷ୍ଟ ଏପିଥେଲିଆଲ ଟିସ୍ୟୁ ଏବଂ ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିଆଲ ଟିସ୍ୟୁ। ସରଳ ଏପିଥେଲିଆଲ ଟିସ୍ୟୁ ଚାରି ପ୍ରକାର ହୋଇଥାଏ, ଯଥା ସ୍କ୍ୱାମସ୍ ଏପିଥେଲିୟମ୍, ସ୍ତମ୍ଭାକାର ଏପିଥେଲିୟମ୍, ଘନାକାର ଏପିଥେଲିୟମ୍ ଏବଂ କୂଟସ୍ତରୀୟ ଏପିଥେଲିୟମ୍। ସ୍କ୍ୱାମସ୍ ଏପିଥେଲିୟମ୍: ଏହି ଟିସ୍ୟୁର କୋଷମାନେ ବହୁକୋଣୀ ଆକୃତିର ହୋଇଥାନ୍ତି। ଏହି କୋଷମାନଙ୍କର ଉଚ୍ଚତା ଅପେକ୍ଷା ପ୍ରସ୍ଥ ଅଧିକ ଥାଏ। ଏହି ଟିସ୍ୟୁ ଥିବା ଅଙ୍ଗମାନଙ୍କର ଉଦାହରଣ ହେଉଛନ୍ତି ରକ୍ତନଳୀର ଭିତର ସ୍ତର, ଫୁସ୍ଫୁସ୍ର କୋଟରିକା ବା ଆଲଭିଓଲାଇ, ମୁଖର ଭିତର ସ୍ତର, ଚର୍ମ ଇତ୍ୟାଦି। ଏବେ ଆମେ ଜାଣିବା ସ୍ତମ୍ଭାକାର ଏପିଥେଲିୟମ୍ ବିଷୟରେ। ଏହି ଏପିଥେଲିଆଲ ଟିସ୍ୟୁରେ ଥିବା କୋଷଗୁଡ଼ିକ ସ୍ତମ୍ଭ ସଦୃଶ ହେଉଥିବାରୁ ଏହାକୁ ସ୍ତମ୍ଭାକାର ନାମ ଦିଆଯାଇଛି। ଏହି କୋଷମାନଙ୍କର ପ୍ରସ୍ଥ ଅପେକ୍ଷା ଉଚ୍ଚତା ଯଥେଷ୍ଟ ଅଧିକ ଥାଏ। ଏହି ଟିସ୍ୟୁମାନେ ମୁଖ୍ୟତଃ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଏବଂ କେତେକ ପ୍ରକାରର କ୍ଷରଣ ବା ସ୍ରବଣ କାର୍ଯ୍ୟରେ ସହାୟକ ହୁଅନ୍ତି। ଏହି ଟିସ୍ୟୁ ଥିବା ଅଙ୍ଗମାନଙ୍କର କିଛି ଉଦାହରଣ ହେଉଛି କ୍ଷୁଦ୍ରାନ୍ତ, ପାକ ଗ୍ରନ୍ଥି ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ, ପାକସ୍ଥଳୀର ଭିତରପଟ ମ୍ୟୁକସ୍ ଲାଇନିଂ, ବୃହଦାନ୍ତ୍ର, ପିତ୍ତକୋଷ ଓ ପିତ୍ତନଳୀ ଗ୍ରନ୍ଥି ଇତ୍ୟାଦି।